ହାପି ଅକ୍ଷୟ ତୃତୀୟା ସାଙ୍ଗମାନେ। ପବିତ୍ର ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କ ଜୀବନରେ ଅସରନ୍ତି ସୁଖ ଓ ସମୃଦ୍ଧି ଭରିଯାଉ ଏଇ ଦିନରେ। ଏଇ ଦିନର ନାମ ଅକ୍ଷୟ ତୃତୀୟା ହବାର ରିଜିନ୍ ହେଲା, ଗୋଟେ ଅସୁରର ନାମ ଅକ୍ଷୟାସୁର ଥିଲା। ପୃଥିବୀରେ ବହୁତ ଅତ୍ୟାଚାର କରୁଥିଲା ସେ। ଭଗବାନ ବିଷ୍ଣୁ ଅକ୍ଷୟାର ବଧ କରିଥିଲେ ଏଇ ଦିନ। ସେଥିପାଇଁ ଏଇ ଦିନକୁ ଅକ୍ଷୟ ତୃତୀୟା ରୂପେ ପାଳନ କରାଯାଏ। ଆଉ ସେଦିନ ଏଇ ଫୁଲ ପୂଜା କରାଯାଏ ଭଗବାନଙ୍କ ପାଖରେ। ଏଇ ଫୁଲର ନାମ ହେଉଛି କୃଷ୍ଣଚୂଡ଼ା ଫୁଲ। ଏଇଟା ମୋ ବାଲକୋନି ପଛପଟେ, ପଛ ଗାର୍ଡ଼େନରେ ହେଇଥିଲା। ମୁଁ କାଲି ମୁଁ ଭିଡ଼ିଓରେ ସେୟାର କରିଥିଲି, ସବୁ ବିଲ୍ଡିଂ ପଛପଟେ ଗୋଟେ ଲେଖା ଗାର୍ଡ଼େନ ଥାଏ। ସେ ଗାର୍ଡ଼େନରେ ହେଇଥିଲା। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି, କେତେ ସୁନ୍ଦର। Hey my beautiful people, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ତାହେଲେ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଅକ୍ଷୟ ତୃତୀୟା ଯେହେତୁ, କିଛି କିଛି ଜଣ ବିନା ପିଆଜ ରସୁଣରେ ରୋଷେଇ କରିଥିବେ। ଆଜି ଭାବିଲି, ଆଜି ଆପଣମାନଙ୍କ ସହିତ କେଉଁ କାହାର ରେସିପି ସେୟାର କରିବି। ମନେ ପଡ଼ିଲା, ଏବେ ଆମ୍ବ ସିଜନ୍ ଚାଲିଛି ଆଉ ମୋର ବି ଫେଭରେଟ୍। ଆଜି ଯାହା ବି ଯାହା ଘରେ ବି ରୋଷେଇ ହେଇଥିବ, ଅରୁଆ ଭାତ, ଡାଲମା ଆଉ ଖଟା, ଏଇ ତିନିଟା ଜିନିଷ ବହୁତ ହି ସମସ୍ତଙ୍କର ଫେଭରେଟ୍। ତ ଏବେ ଆମ୍ବ ସିଜନ୍ ଯେହେତୁ ଚାଲିଛି, କାହାରି ଘରେ ତ ଟମାଟୋ ଖଟା ମ୍ୟାକ୍ସିମମ୍ ଲୋକ କରୁ ହିଁ ନଥିବେ, ଆମ୍ବ ଖଟା ହିଁ କରୁଥିବେ। କାହିଁକିନା ଆମ୍ବ ସିଜନ୍ ୱାଇଜ୍ ସବୁବେଳେ ତ ମିଳେନି। ତେଣୁକରି ଏବେ ମିଳୁଛି ଯେହେତୁ, ଆମ୍ବ ଖଟା ଚାଲନ୍ତୁ ଆଜି ତାହେଲେ କରିକି ଦେଖିବା। ଏଠି ଆମ୍ବ ଗୁଡ଼ିକ ମୁଁ କାଟି ନେଇଯାଇଛି ସାଙ୍ଗମାନେ। ଆକ୍ଚୁଆଲି ଏଇଟା ଖଟା ଥିଲା ଆମ୍ବଟା, ସେଥିପାଇଁ ମୁଁ ତାକୁ ଟିକେ ହାଲକା ପଚେଇବା ଲାଗି ରଖିଥିଲି, ପାଚିଗଲେ ଆମ୍ବଟାର ଖଟା ଅଂଶ ଟିକେ କମିଯିବ ବୋଲି। କିନ୍ତୁ ସେ ସରି, ଟିକେ ବେଶୀ ପାଚିଯାଇଛି। ଆପଣମାନେ କଞ୍ଚା ଆମ୍ବରେ ଏଠି ମୁଁ କରିପାରିବେ। ପୋଦିନା ପତ୍ର କିଛି ନେଇଯାଇଛି, ଦୁଇଟା କଞ୍ଚା ଲଙ୍କା କାଟିକି ନେଇଯାଇଛି, ଆଉ ଅଦା କିଛି ଛେଚିକି ନେଇଯାଇଛି, ଆଉ କର୍ଣ୍ଣଫ୍ଲାୱାର ଗୋଟେ ଟେବୁଲ୍ ସ୍ପୁନରେ ଗୋଟେ ସ୍ପୁନ୍ ନେଇଯାଇଛି, ଆଉ ଧନିଆ ପତ୍ର କିଛି କାଟିକି ନେଇଯାଇଛି। କଢ଼େଇରେ ତେଲ ଦେଇ ପଞ୍ଚଫୁଟଣ ଆଉ ଶୁଖା ଲଙ୍କା ଫ୍ରାଏ କରିନେବା। ଫୁଟଣଟି ଟିକେ ଫୁଟି ଆସିଲେ, ଶୁଖା ଲଙ୍କା ଟିକେ ଭାଜି ହେଇ ଆସିଲେ, ଛେଚା ହେଇଥିବା ଅଦା ଟିକେ ପକାଇଦେବା ସେଥିରେ, ଆଉ କଞ୍ଚା ଲଙ୍କା କାଟିକି ରଖିଥିବା ତାକୁ ପକାଇଦେବା। ତା ସାଙ୍ଗରେ କଡ଼ି ପତ୍ର ବି ଆଡ଼୍ କରିନେବା ସେଥିରେ। କଡ଼ି ପତ୍ର ଦେଇ ହାଲକା ଟିକେ ଫ୍ରାଏ କରିନେବା। ଏବେ ଏଥିରେ ହେଙ୍ଗୁ ଟିକେ ଆଡ଼୍ କରିନେବା। ଦେଖନ୍ତୁ, ଏତିକି ହିଁ ଆଡ଼୍ କରିବେ, ସାମାନ୍ୟ ଟିକେ। ତାପରେ ଆମ୍ବ ଗୁଡ଼ିକୁ ଭାଜିଦେବେ ଟିକେ ଭଲସେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଏଇଟା ପିଙ୍କ ସଲ୍ଟ ବୋଲି ଏମିତି କଲର୍ ଦେଖାଯାଉଛି ସାଙ୍ଗମାନେ। ଏକୁ ଭାଜି ସାରିଲା ପରେ ଲୁଣ ଦେବେ ଆଉ ଏଥିରେ ହଳଦୀ ଗୁଣ୍ଡ ଟିକେ ବି ପକାଇଦେବେ। ତାପରେ ଏଥିରେ କସୁରୀ ମେଥି ଟିକେ ଆଡ଼୍ କରିନେବେ ସାଙ୍ଗମାନେ, ବହୁତ ଭଲ ଲାଗେ ଆର ଫ୍ଲେଭରଟା। କସୁରୀ ମେଥି ଅଳ୍ପ ଟିକେ ହିଁ ପକାଇବେ, ବେଶୀ ପକାଇବେନି। ଦେଇକି ତାପରେ ଆଉ ଥରେ ଟିକେ ଭାଜି ନେବେ। ତାପରେ ଏଥିରେ ଲଙ୍କା ଗୁଣ୍ଡ ବି କଲର୍ ପାଇଁ ଟିକେ ଆଡ଼୍ କରିନେବେ, ଭଲ ଦେଖାଯିବ। ଏବେ ଏଥିରେ ପାଣି ଆଡ଼୍ କରିନେବେ। ପାଣି ଆଡ଼୍ କଲା ପରେ ଭଲସେ ଗୋଳେଇ ଦେବେ। ଗୋଳେଇଲା ପରେ ଗ୍ୟାସ୍କୁ ସିମ୍ କରିକି ଢାଙ୍କିକି ବସେଇଦେବେ। ମଝିରେ ଚେକ୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଆପଣ ଏଥିରେ ଚିନି ନହେଲେ ଗୁଡ଼ ଆଡ଼୍ କରିବେ। ଦେଖନ୍ତୁ, ନେଇଥିବା କର୍ଣ୍ଣଫ୍ଲାୱାରକୁ ଗୋଟେ ଛୋଟ କପ୍ରେ ଏଥିରେ ଭଲ ଭାବରେ ପାଣି ଆଡ଼୍ କରିନେବେ। ପାଣି ଆଡ଼୍ କରିକି ଭଲସେ ଆକୁ ଫେଣ୍ଟି ନେବେ। ଏମିତି ଭାବରେ ଫେଣ୍ଟି ସାରିଲା ପରେ ଆକୁ କଢ଼େଇରେ ଦେଇଦେବେ। କିନ୍ତୁ ମନେ ରଖନ୍ତୁ, 90% ଆମର ଖଟାଟା ହେଇ ଆସିଲା ପରେ ହିଁ ଏହାକୁ ଆଡ଼୍ କରିବେ। ଆଡ଼୍ କଲା ପରେ ହାଲକା ଟିକେ ଘୋଡ଼େଇକି ରଖିଦେବେ ଗୋଳେଇକି। ଦେଖନ୍ତୁ, ବର୍ତ୍ତମାନ ଆମର ଆମ୍ବ ଖଟେଇଟି ସମ୍ପୂର୍ଣ୍ଣ ଭାବେ ହେଇସାରିଛି। କେତେ ଜୁସି ଜୁସି ଲାଗୁଛି ଦେଖନ୍ତୁ ଆମ୍ବ ଖଟାଟି। ବର୍ତ୍ତମାନ ଚାଲନ୍ତୁ, ଆମେ ସର୍ଭ କରିବା। ଏଇ ଦେଖନ୍ତୁ, ଆମ୍ବ ଖଟାଟି ବର୍ତ୍ତମାନ ରେଡ଼ି ହେଇସାରିଛି। କେମିତି ଲାଗୁଛି ସାଙ୍ଗମାନେ, ଜଣେଇବେ ମୋତେ କମେଣ୍ଟ ସେକ୍ସନରେ। ଆଉ ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଆଉ ପରିବାରରେ ସମସ୍ତଙ୍କୁ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।